ବାକି ପିପୁଲ ଜୟ ଜଗନ୍ନାଥ। ଆଜି ଗୋଟେ ସ୍ପେଶାଲ ଲୋକ ମତେ ଗୋଟେ ସ୍ପେଶାଲ ଗିଫ୍ଟ କରିଛନ୍ତି, ମାନେ ମତେ ନୁହେଁ ମୋ ମାଙ୍କୁ ଗିଫ୍ଟ କରିଛନ୍ତି। ଚାଲନ୍ତୁ ଦେଖିବା ସେଟା କଣ। ଆଜି ଫ୍ଲିପକାର୍ଟରୁ ଆସିକି ସେ ଜିନିଷ ପହଞ୍ଚିଲା, ତ ଦେଖିପାରୁଥିବେ ଫ୍ଲିପକାର୍ଟରୁ ଆସିକି ପହଞ୍ଚିଛି। ତାକୁ ଅନବକ୍ସିଂ କରିବା। ମୁଁ ତ ଅନବକ୍ସିଂ କରିଦେଇଥିଲି, ଆପଣ ମାନଙ୍କ ପାଇଁ କେବଳ ଭିଡିଓଟା ବନଉଛି। ସେ ହଉଛି ଆମର ଗୋଟେ ମୋବାଇଲ ଆସିଛି AI ନୋଭାର, ଯୋଉଟା 5G ସେଟ୍ ରହିଛି, ନୂଆ ଲଞ୍ଚ ହେଇଛି। ସେଇଟା ଏବେ ଆସିକି ପହଞ୍ଚିଛି, ତାକୁ ଅନବକ୍ସିଂ କରିବା ଚାଲନ୍ତୁ। ଗୋଟେ ହାତରେ ଟିକେ ଖୋଲିବା ପ୍ରୋବ୍ଲେମ ହଉଛି। କଣ କଣ ଅଛି ଭିତରେ ଦେଖିପାରୁଥିବେ। ଯେମିତି ଏଟା ରହିଲା ମୋବାଇଲ ଟା, ତାର ମୋବାଇଲ ପଛ ଲୁକ୍ ଟା ବି କିଛି ଏମିତି ଅଛି, ତାର ଫ୍ରଣ୍ଟ ଲୁକ୍ କିଛି ଏମିତି ଅଛି। ତା ଭିତରେ କଣ କଣ ଦେଇଛି ଚାଲନ୍ତୁ ଦେଖିବା। ତାପରେ ଦେଇଛି ଏଟା କଭର ଗୋଟେ ଦେଇଛି, ପୁରା କଭର କିଣିବାକୁ ବି ପଡିବନି। ତାର ଇନଷ୍ଟ୍ରକ୍ସନ ବୁକ୍ ଗୋଟେ ଦେଇଛି, ତାର କଣ କଣ ରହିଛି ଆପଣ ପଢିପାରିବେ। ତାର ଗୋଟେ ଆଡାପ୍ଟର ଦେଇଛି, ଗୋଟେ ଡାଟା କେବଲ, ଗୋଟେ ସିମ୍ ଇନସର୍ଟ କରିବା ପାଇଁ ପିନ୍ ଦେଇଛି। ଏମିତି ଜେନୁଇନ ମୋବାଇଲ ସବୁ ଦିଏ, ଏଟାର ବି ସବୁ ଦେଇଛି। ମୋବାଇଲ ଲୁକ୍ କିଛି ଏମିତି ରହିଲା। ଆପଣ ମାନେ ଚାହିଁଲେ ଦେଖିକି ଅର୍ଡର କରିପାରିବେ। ବହୁତ ଭଲ ମୋବାଇଲ ଅଛି, ଲାଇଟ ୱେଟ ଅଛି, ୱେଟ ବି ବେଶୀ ନାହିଁ। ତାର କ୍ୟାମେରା ଲୁକ୍ କିଛି ଏମିତି ଅଛି, ଫ୍ରଣ୍ଟ ଲୁକ୍। ଅନ୍ କରିଦେଇଥିଲି ଖାଲି ଆପଣ ମାନଙ୍କ ପାଇଁ ଭିଡିଓ ବନଉଛି। କେତେ ସ୍ମୁଥଲି ଚାଲିଛି। ତା ପ୍ରାଇସ୍ ବି ବହୁତ କମ ରହିଛି, ଆପଣ ଚାହିଁଲେ ଅର୍ଡର କରିପାରିବେ। ଜୟ ଜଗନ୍ନାଥ।